ସବଜେକ୍ଟିଭ୍ ପେପରରେ ଭଲ କରିବା ପାଇଁ ଅପଲୋଡ଼୍ ହୋଇଥିବା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେସବୁ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ସେ ଭିଡ଼ିଓ ସବୁ ନିଶ୍ଚୟ ଦେଖ। ସବଜେକ୍ଟିଭ୍ ପେପରରେ ତୁମର ଭଲ ନମ୍ବର ରହିବ। ସବଜେକ୍ଟିଭ୍ ପେପର ଆମର 50 ମାର୍କର ଆସୁଛି, ତେଣୁ ସମସ୍ତ ଭିଡ଼ିଓକୁ ନିଶ୍ଚୟ ଦେଖ ଏବଂ ସେସବୁ ଟ୍ରିକ୍ ଗୁଡ଼ାକୁ ତୁମ ଏକ୍ଜାମ୍ରେ ଆପ୍ଲାଏ କର ଏବଂ ବହୁତ ଭଲସେ ପ୍ରିପେୟାର କର।